ଏ ସ୍ଥାନରେ ଏପରି ଲେଖା ଅଛି, ସେତେବେଳେ ନଖୁତନେଶ୍ୱର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବପରିସ୍ଥ ପରମେଶ୍ୱରଙ୍କର ଦାସ ସଦରକ ମୈଶକ ଓ ଅବେଦନଗୋ, ତୁମେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ସଦରକ ମୈଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ। ପ୍ରଭୁ ଆମମାନଙ୍କୁ এই পবিত্র বাক্য বুঝিবা নিমন্ତେ ଅନୁଗ୍ରହ ପ୍ରଦାନ କରନ୍ତୁ। ଆସୁ ଟିକେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମ ନାମର ଧନ୍ୟବାଦ କରୁଅଛୁ। ପୁଣି ଏ ପ୍ରାତଃ ସମୟରେ ଆମେ ତୁମର ହସ୍ତରେ ସମର୍ପିତ ହେଉଅଛୁ। ପ୍ରଭୁ ଆମେ ନିବେଦନ କରୁଅଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇ ତୁମର ବାକ୍ୟକୁ ଆମେ ବର୍ତ୍ତମାନ ଧ୍ୟାନ କରିବୁ। ତୁମେ ସାହାଯ୍ୟ କର, ଯଦ୍ୱାରା ପ୍ରଭୁ ତୁମର ବାକ୍ୟର ନିଗୁଡ଼ ତତ୍ତ୍ୱ ସକଳ ବୁଝିପାରିବୁ। ଏଥିପାଇଁ ତୁମର ଦାସ ଦାଉଦ ଯେଭଳି ପ୍ରାର୍ଥନା କରନ୍ତି, ତୁମର ବ୍ୟବସ୍ଥାର ଅଦ୍ଭୁତ ବିଷୟ ସକଳ ବୁଝିପାରିବା ନିମନ୍ତେ ପ୍ରଭୁ ଆମର ଚକ୍ଷୁକୁ ତୁମେ ଉନ୍ମୁକ୍ତ କର। हे ପବିତ୍ର ପିତା, ମଧ୍ୟ ତୁମର ମହାନତାକୁ ତୁମର ବାକ୍ୟ ଦ୍ୱାରା ଜ୍ଞାତ ହେବୁ। ପୁଣି ତଦନୁସାରେ ତୁମକୁ ଭୟ କରି ପ୍ରଭୁ ବିଷୟକ ଭୟରେ ସମୟ କ୍ଷେପଣ କରୁ କରୁ ତୁମର ଗୌରବର କାରଣ ହେବୁ। ପିତା, এইଭଳି ତୁମେ ଆମର ପ୍ରତ୍ୟେକଙ୍କୁ ଦୟା କର ବୋଲି ନିବେଦନ କରି ପ୍ରାର୍ଥନା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଶୁଣ ଏବଂ ଦୟାରେ ଗ୍ରହଣ କର ପିତା, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ମୋର ପ୍ରିୟମାନେ, ପ୍ରଭୁଙ୍କର ପ୍ରଶଂସା କରେ। ମୋର ସ୍ୱର ଠିକ୍ ଶୁଭା ଯାଉଛି? ଓକେ, ଓକେ ଓକେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଦେଇଥିବା ଏ ସୁନ୍ଦର ଅବସର ପାଇଁ ମୁଁ ପ୍ରଭୁଙ୍କ ନାମର ଧନ୍ୟବାଦ କରୁ କରୁ এই ପ୍ରାତଃ ସମୟରେ ଯେଉଁ ଅଂଶଟି ଆମେ ଧ୍ୟାନ କରିଅଛୁ, ଏହା ଆମ ସମସ୍ତଙ୍କ ନିମନ୍ତେ ଏକ ଅତି ଜଣାଶୁଣା ବିଷୟ ଅଟେ। ଆମେ ସମସ୍ତେ ଏ କାହାଣୀ ସମ୍ବନ୍ଧରେ ଜାଣିଛୁ। ଆମେ ସମସ୍ତେ ଏହାକୁ ମୋ ଧାରଣାରେ ଯଦି କହିବି 10ରୁ ଅଧିକ ଥର ଅଧ୍ୟୟନ କରିଥିବୁ, 10ରୁ ଅଧିକ ଥର ଏ ବିଷୟରେ ମେସେଜ ପ୍ରାପ୍ତ ହେଇଥିବୁ। କିନ୍ତୁ ଏ ପ୍ରାତଃ ସମୟରେ ମୁଁ ବିଶ୍ୱାସ କରେ ପ୍ରଭୁ ନିଶ୍ଚିତ ରୂପେ ଏଥିରୁ ଆମମାନଙ୍କୁ ତାହାଙ୍କ ସହିତ ଗୋଟେ ଦୃଢ଼ ସମ୍ପର୍କକୁ ସ୍ଥାପନ କରିବା ନିମନ୍ତେ, ପ୍ରଭୁଙ୍କ ସହିତ ଗୋଟେ ଦୃଢ଼ତାର ସମ୍ପର୍କରେ ବୃଦ୍ଧି ପାଇବା ନିମନ୍ତେ ଏ ପ୍ରାତଃ ସମୟରେ ନିଶ୍ଚିତ ଭାବରେ ସହାୟକ ହେବେ ବୋଲି ମୋର ବିଶ୍ୱାସ। ତେଣୁକରି ଈଶ୍ୱରଙ୍କ ବାକ୍ୟର ମହାନତା ଏଥିପାଇଁ ଅଟେ ଯେ ଆମେ ଏହାକୁ ଯେତିକି ଶୁଣିବା, ଯେତିକି ଏହାକୁ ଆମେ ଅଧ୍ୟୟନ କରିବା, ଯେତିକି ଥର ଅଧ୍ୟୟନ କରିବା, ଯେତିକି ଥର ଏଥିରୁ ସମ୍ବାଦ ଶୁଣିବା, ସବୁବେଳେ ପ୍ରଭୁ କିଛି ନା କିଛି ତ ନୂଆ ବିଷୟ ଆମମାନଙ୍କର ମଧ୍ୟରେ ପ୍ରକାଶ କରିଥାନ୍ତି। ଏହା ତ ହିଁ ଈଶ୍ୱରଙ୍କର ବାକ୍ୟର ମହାତ୍ମ୍ୟତା ଅଟେ। ତେଣୁ ଆମେ ସମସ୍ତେ ଜାଣିଅଛୁ ଯେ ଦାନିଏଲ ପୁସ୍ତକର ପୃଷ୍ଠଭୂମି ହେଲା ଇସ୍ରାଏଲ ଲୋକ ପରମେଶ୍ୱରଙ୍କ ନିକଟରୁ ବିପଦଗାମୀ ହେବା ଦ୍ୱାରା ପରମେଶ୍ୱର ସେମାନଙ୍କୁ ଜଣେ ବିଦେଶୀୟ ରାଜାଙ୍କ ହସ୍ତରେ ସମର୍ପଣ କରିଦେଇଅଛନ୍ତି। ଆଉ ଇସ୍ରାଏଲ ଲୋକ ସେମାନେ 70 ବର୍ଷ ପର୍ଯ୍ୟନ୍ତ ବନ୍ଦିତ୍ୱର ଅବସ୍ଥାରେ ଯାଇଅଛନ୍ତି। ଆଉ ଏ 70 ବର୍ଷର ପ୍ରାରମ୍ଭିକ ବର୍ଷ ମାନଙ୍କର ବିଷୟ ହେଉଛି ଦାନିଏଲ ପୁସ୍ତକରେ ଲେଖାଯାଇଥିବା ବିଷୟ। ବିକଜ ଆମେ ଜାଣିଅଛୁ ଯେ 70 ବର୍ଷ ମଧ୍ୟରେ ଇସ୍ରାଏଲ ଲୋକମାନେ କୋଉ ରାଜାର ଶାସନ ମଧ୍ୟ ଦେଇକରି ଯାଇଅଛନ୍ତି। ନବୁକଦନେସର ରାଜା ତାଙ୍କୁ ଶାସନ କଲେ। ତାପରେ ତାଙ୍କୁ ଆମେ ଜାଣୁ ସମସ୍ତେ, ତାଙ୍କର ପରେ ଅନ୍ୟ ଏକ ରାଜା ଆସିଲେ। ତାପରେ ମେଦି ପାର୍ସୀୟ ରାଜା ଆସିଲେ, ଦାରିଆବାସ ଆସିଲେ। এইଭଳି ତାପରେ ଆଲେକଜାଣ୍ଡାର ଦି ଗ୍ରେଟ୍ ଆସିଲେ। এইଭଳି 4 ଜଣ ରାଜାଙ୍କ ଦ୍ୱାରା ସେମାନେ এই 70 ବର୍ଷ ମଧ୍ୟରେ ଶାସିତ ହେଇଥିବାର ବେଳକୁ ଏ 70 ବର୍ଷର ପ୍ରାରମ୍ଭିକ ବର୍ଷ ମାନଙ୍କରେ ପ୍ରଭୁ ସେମାନଙ୍କୁ ଯେତେବେଳେ
ନବୁକଦନେସରଙ୍କର ହସ୍ତରେ ସମର୍ପଣ କରିଛନ୍ତି ଏବଂ ନବୁକଦନେସର ଏମାନଙ୍କୁ ଦାସତ୍ୱ କରି ନେଇ ଯାଇଅଛନ୍ତି। ଦାସତ୍ୱ କରି ନେଇଗଲା ସମୟରେ ନବୁକଦନେସର, ଆମେ ପ୍ରଥମ ଅଧ୍ୟାୟ ଯେତେବେଳେ ଅଧ୍ୟୟନ କରୁ ଆମେ ଜାଣୁ ଏଇ ଲୋକମାନଙ୍କର ଉପରେ କିଭଳି ଅଧିକ ସମୟ ପର୍ଯ୍ୟନ୍ତ ସେ ଶାସନ କରିପାରିବେ, ସେଥି ସକାଶୁ ସେ ଇସ୍ରାଏଲ ଲୋକମାନଙ୍କର ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରି ସେମାନଙ୍କର ମଧ୍ୟରୁ କିଛି ସୁନ୍ଦର ଏବଂ ଜ୍ଞାନୀବାନ ପିଲାମାନଙ୍କୁ, କିଛି ବିଦ୍ୟାରେ ବିଚକ୍ଷଣ ବୁଦ୍ଧିରେ ବିଜ୍ଞ ପିଲାମାନଙ୍କୁ, ଯେଉଁମାନେ ନବୁକଦନେସରଙ୍କ ସପକ୍ଷରେ ରାଜପ୍ରସାଦରେ ଠିଆ ହେଇ ନିଜର ଲୋକମାନଙ୍କର ଉପରେ ଶାସନ କରିବେ, ଏହିପରି କିଛି ଲୋକଙ୍କୁ ସେ ପୃଥକ କଲେ ଏବଂ ସେମାନଙ୍କୁ କଳଦୀୟ ଭାଷାର ଶିକ୍ଷା ଦେବା ପାଇଁ ଚେଷ୍ଟା ଦେଉଅଛନ୍ତି। ଆଉ ଏଇମାନଙ୍କର ମଧ୍ୟରେ ପ୍ରମୁଖ ଅଛନ୍ତି ଦାନିଏଲ, ଶଦ୍ରକ, ମେଶକ, ଅବେଦନେଗୋ। ବେଲଶାସ୍ସର, ଶଦ୍ରକ, ମେଶକ, ଅବେଦନେଗୋ। ଆଉ 3 ଅଧ୍ୟାୟର ଘଟଣା ହେଉଛି ଏଭଳି ଯେ ଏଠି ଲେଖା ହେଇଛି ଯୋଉ 26 ପଦରେ, ସେତେବେଳେ ନବୁକଦନେସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲେ, ହେ ସର୍ବପରିଶୁଦ୍ଧ ପରମେଶ୍ୱରଙ୍କର ଦାସ ଶଦ୍ରକ, ମେଶକ, ଅବେଦନେଗୋ, ତୁମେ ମାନେ ବାହାର ହୋଇ ଏଠାକୁ ଆସ। ଏଟା କୋଉଠାରୁ ବାହାରିବାର ବିଷୟରେ କହୁଛନ୍ତି ବୋଇଲେ, ଅଗ୍ନିକୁଣ୍ଡରୁ ବାହାରିବା ପାଇଁ ଶଦ୍ରକ, ମେଶକ, ଅବେଦନେଗୋ ପାଇଁ ଏଇ ସ୍ଥାନରେ ଗୋଟେ ରବ ଛାଡୁଛନ୍ତି ବା ଗୋଟେ ରବ ଚିତ୍କାର କରୁଛନ୍ତି ବୋଲି କହୁଛନ୍ତି। କିଏ? ରାଜା ନବୁକଦନେସର। ଅଗ୍ନିକୁଣ୍ଡରେ ଏମାନଙ୍କୁ ପକେଇବାର ଲୋକ କିଏ ଥିଲେ? ରାଜା ଥିଲେ। ଅଗ୍ନିକୁଣ୍ଡରୁ ବାହାରିବା ପାଇଁ ଚିତ୍କାର କରିବାର ଲୋକ କିଏ ଥିଲେ? ରାଜା ଏକା ଅଟନ୍ତି। ଏ ମଧ୍ୟରେ କାହିଁକି ଏତେ ବଡ ଟ୍ୱିଷ୍ଟ ହେଲା? ଏ ମଧ୍ୟରେ କାହିଁକି ଏତେ ବଡ ପରିବର୍ତ୍ତନ ହେଲା ଯେ ଏମାନଙ୍କୁ ଅଗ୍ନିରେ ନିକ୍ଷେପ କଲା? ଦାନିଏଲଙ୍କର ବିଷୟରେ ମଧ୍ୟ ଆମେ ଜାଣିଛୁ, ଆଗର ଚାପ୍ଟରରେ ଲେଖା ହେଇଛି ଯେ ତାଙ୍କୁ ସିଂହଗାତରେ ପକେଇବା ଲୋକ ରାଜା, ସିଂହଗାତରୁ ବାହାର କରିବା ପାଇଁ ଚିତ୍କାର କରିବା ଲୋକ ମଧ୍ୟ ରାଜା। ହେ ଦାନିଏଲ, ତୁମର ପରମେଶ୍ୱର ଯାହାଙ୍କର ତୁମେ ସେବା କର, ସେ କଣ ତୁମକୁ ସିଂହମାନଙ୍କର ମଧ୍ୟ ରକ୍ଷା କରିଅଛନ୍ତି? ଶୀଘ୍ର ତାଙ୍କୁ ବାହାର କରିବା ପାଇଁ ସେ ଆଜ୍ଞା ପ୍ରଦାନ କରୁଅଛନ୍ତି। ଠିକ ସେଇଭଳି ଏ ସ୍ଥାନରେ ଶଦ୍ରକ, ମେଶକ, ଅବେଦନେଗୋକୁ ମଧ୍ୟ ଅଗ୍ନିରେ ନିକ୍ଷେପ କରାଯାଇଅଛି ରାଜାଜ୍ଞା ଦ୍ୱାରା। କାହିଁକି ରାଜାଜ୍ଞା ଦ୍ୱାରା ନିକ୍ଷେପ କରାଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଘଟଣାକୁ ଯଦି ଆମେ ପ୍ରାରମ୍ଭରୁ ବୁଝିବା ଆଉ ଭଲ ଥିବ। ପ୍ରାରମ୍ଭିକ ବିଷୟ ଏଭଳି ଅଟେ ଯେ ନବୁକଦନେସର ରାଜା ଗୋଟିଏ ଦିନ ତା ରାଜ୍ୟ ବିଷୟରେ ଚିନ୍ତା କରୁଥିବା ସମୟରେ ସେ ଗୋଟେ ସ୍ୱପ୍ନ ଏବଂ ଦର୍ଶନ ଦେଖିଲେ। ସେ ସ୍ୱପ୍ନ ଦର୍ଶନ ମଧ୍ୟରେ 2 ଅଧ୍ୟାୟରେ ଆପଣମାନେ ଜାଣିଛନ୍ତି ସେ କିଭଳି ଗୋଟେ ବିଶାଳକାୟ ମୂର୍ତ୍ତିର ସ୍ୱପ୍ନ ଦେଖିଲେ। ସେ ମୂର୍ତ୍ତି 4 ପ୍ରକାର ଧାତୁରେ ନିର୍ମିତ ଥିଲା। 4-5 ପ୍ରକାର ମିଶ୍ରିତ, ଶେଷଟା ମିଶ୍ରିତ ବୋଲି ଲେଖା ହେଇଛି। ଫାର୍ଷ୍ଟଟା ଗୋଲ୍ଡରେ ଥିଲା, ତାପରେ ସିଲଭର, ତାପରେ ବ୍ରାସ୍ ବା ପିତ୍ତଳରେ ଥିଲା, ଆଉ ଶେଷଟା ଲୁହ ପରି ଶକ୍ତିଶାଳୀ ଗୋଟେ ମିଶ୍ରିତ ମେଟାଲରେ ନିର୍ମିତ ଗୋଟେ ମୂର୍ତ୍ତି ଥିଲା। ଏ ମୂର୍ତ୍ତି ସମ୍ବନ୍ଧରେ ସେ କିଛି ବୁଝିପାରିଲେ ନାହିଁ। ହଳଦୀୟ ସବୁ ବେଦଜ୍ଞାତା ମାନଙ୍କୁ ଡକାଗଲା, ମାତ୍ର କେହି ତାର ଅର୍ଥ କହିପାରିଲେ ନାହିଁ। ପରିଶେଷରେ ଦାନିଏଲ ରାଜାଙ୍କ ନିକଟରେ ଉଭା କରାଗଲେ ଏବଂ ଏଇ ସ୍ୱପ୍ନର ଅର୍ଥ ଯେତେବେଳେ ପ୍ରକାଶ କଲେ, ସେ ପ୍ରକାଶ କରିବାର ସମୟରେ ବଡ ଗୋଟେ ଇଣ୍ଟରେଷ୍ଟିଂ କଥା ସେ କହୁଛନ୍ତି, ହେ ରାଜା ଆପଣ ଚିରଜୀବୀ ହୁଅନ୍ତୁ। ହେ ରାଜା ଆପଣ ଚିରଜୀବୀ ହୁଅନ୍ତୁ, କାରଣ ଆପଣ ସେ ବ୍ୟକ୍ତି ଅଟନ୍ତି ଯାହାକୁ ପ୍ରଭୁ ଏ ସୁନ୍ଦର ବିଶାଳ ରାଜ୍ୟ ଦେଇଅଛନ୍ତି। ନବୁକଦନେସର ସେ ସମୟର ରାଜା ବୋଇଲେ ଆପଣମାନେ ଚିନ୍ତା କରନ୍ତୁ, ସେ ବିଶ୍ୱ ଉପରେ ଜଣେ ରାଜା ଥିଲେ। ସେ ବିଶ୍ୱ ବିଜୟୀ ରାଜା ଥିଲେ। ସମସ୍ତ ବିଶ୍ୱର ସେ ଅଧିକାରୀ ଥିଲେ। ଏଇଭଳି ଜଣେ ପ୍ରତାପୀ ଏବଂ ପ୍ରବଳ ଶକ୍ତିଶାଳୀ ରାଜା ଥିଲେ। ଏଭଳି ପ୍ରତାପୀ ଏବଂ ପ୍ରବଳ ଶକ୍ତିଶାଳୀ ରାଜା ନବୁକଦନେସର ସମସ୍ତ ବିଶ୍ୱ ଉପରେ ରାଜ୍ୟ କରୁଥିଲା ବେଳେ ସମୟରେ ପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତାଙ୍କୁ ଗୋଟେ ମୂର୍ତ୍ତିର ଦର୍ଶନ ମଧ୍ୟରେ ଦେଖାଇ ସେ ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଅଛନ୍ତି, ଯାହା ଆମେ ଦାନିଏଲଙ୍କର ଅର୍ଥ ପ୍ରକାଶନରେ ସମସ୍ତ ବିଷୟ ବୁଝିପାରୁଅଛୁ। କିଭଳି ପର୍ଯ୍ୟାୟକ୍ରମେ ପରେ ରାଜା ମାନେ ପରିବର୍ତ୍ତନ ହେଲେ
किभଳି पर्यायक्रमे राजा माने भारतीय शासन को विश्व इतिहास शासन को आसिले ईश्वर वाक्यर सत्यता को मध्य प्रमाणित करे। ईश्वर वाक्य जो संपूर्ण सत्य अटे आ जहाँ पूर्वर घटवाक जाए घटवाक दुनिया रे जहाँ घटवाक जाऊँच पूर्वर ता ईश्वर वाक्य प्रकाश करे तार सबुठारु बड़ उदाहरण अटे। मोर प्रिय प्रभु लोक मैंने आम मान जीवन रे कौन घटव किभली घटव केउ समय घटव यह सब पूर्व निर्धारित विषय अटे। प्रभु ए जगतर भित्तिमूल स्थापन करिवार पूर्वर आपण मानक एवं मते मनोनीत करि अछन्ते। हाँ मात्र समय क्रमे से आंभ मान निकट में प्रकाशित होई अछन्ते। यार पूर्वर होई पारे आमे तांको जानि पारलु नाही। यार पूर्वर होई पारे आमे आमनकर बहुत समय को नष्ट कलु परमेश्वर विषय परमेश्वर प्रेम विषय आमने अवगत हो पारलु नहीं। मात्र उपयुक्त समय प्रभु तांकर लोक मान निकट निजको प्रकाश करती एवं तांकर महिमा आम मानकर द्वारा से नियंती। प्रिय प्रभु लोक मैंने दानिएल जेते बेले नबूकदनेस्सर को समस्त स्वप्नर अर्थ कहले से कहले से हे महामहिम परमेश्वर हे महामहिम राजा ए सुवर्ण जहाँ आप देखी स्वप्न रे महाराज ए जो सुवर्णर मस्तक आप देखी ए सुवर्णर मस्तक आपण अटंते। आपण को परमेश्वर समस्त राज्य पराक्रम शोभा ए समस्त विषय आपण को परमेश्वर प्रदान करी अछंते। आपण पाइथिबा समस्त विषय परमेश्वर आपण को दान करी अछंते। आपणकर अंते आपणकठु आउ जने राजा आसीबे जे आपणक ठारू तार गौरव तार शोभा तार शक्ति टिके उणा रहिबो। एई भली जेतेबेले स्वप्नर अर्थ दानिएल प्रकाश करछन नबूकदनेस्सर निकट रे नबूकदनेस्सर हतप्रभु हे दानिएल कर प्रशंसा करूछन्ते। दानिएल कर परमेश्वर कर प्रशंसा करूछन्ते। किंतु 3 अध्याय प्रारंभ को जिते आसुछु आमे देखुछु जे सेठी से जो मूर्ति देखिले से भोली ढंगर गोटे मूर्ति से निर्माण करबा पाए इच्छा प्रकाश करूछन्ते। से ढंगर गोटे मूर्ति से निर्माण करी लोक मानको से मूर्तिर उपासना करबा पाए कहउछन्ते। आ केवल से मूर्तिर उपासना गोटे स्थान रे नुहे गोटे समय जेतेबेले वाद्य बाजिबो गोटे समय जेतेबेले मृदंग बाजिबो गोटे समय जेतेबेले शृंख बंशी वीणा तंतु नेबल मृदंग सब प्रकार वाद्य जेतेबेले बाजिबो आपण जहा करूथांतु आपण जोठी थांतु यार शब्द शुणिला मात्र समस्त विषय को छाड़ी राजार मूर्ति आगे प्रणाम करबा पाए तार उपासना करबा पाए दंडवत करिवार निहाती आवश्यक अटे। एई भली एक राजाज्ञा से प्रस्तुत कले गोटे विशालकाय मूर्ति को से निर्माण कले एवं समग्र बाबिल प्रदेश उपरे यह घोषणा करागला जे जेतेबेले समस्त वाद्यर स्वर शुणा जीवो आम माने समस्ते ए मूर्तिर आगे आमे दंडवत करबा। मात्र ए समय देखा गला जे किछि लोक मूर्ति सम्मुख दंडवत करू नाहांती। सेमानकर मध्यरे अछन्ते सदरक मेशक अबेदनगो। सदरक मेशक अबेदनगो को संबंध रे आपण माने जान मु प्रारंभ रो कहली ए माने बंदित्व अवस्था रे अछन्ते। काहे मानको बंदित्व को पठा गला कारण ए माने परमेश्वर व्यवस्था को लंघन करी अछन्ते परमेश्वर आज्ञा लंघन करी अछन्ते। प्रभु को लोक माने परमेश्वर को व्यवस्था आज्ञा लंघन करिवार सकाशु बंदित्व थिला बेलकु ए माने व्यवस्था पालन करिबा निमते किछि लोक अछन्ते बड़ सचेतन तार अवस्था रे अछन्ते। आ सेमानकर मध्य रे होचन्ते सदरक मेशक अबेदनगो। सदरक मेशक अबेदनगो को जते बेले राजा निकट को अणा गला राजा एवं को प्रश्न पचारुछन्ते आपण जदि 3 अध्याय पढ़िबे जे काहे कि तुमे मुंडिया मारुन काहे कि तुमे प्रणाम करुन
17 ପଦରେ ବୋଧେ ଲେଖା ହେଇଛି, ସେମାନେ କହୁଛନ୍ତି ଯେ ହେ ରାଜା, ଏ ସମ୍ବନ୍ଧରେ ଆପଣଙ୍କର ସହିତ କଥା ଲାଗବାର ଆମେ ଉପଯୁକ୍ତ ମଣୁନାହୁଁ। କାହିଁକି ଉପଯୁକ୍ତ ମଣୁନାହାନ୍ତି? ସେଥିରେ ରାଜାର ମୁଖ ଆହୁରି ବିକଟ କାୟ ହେଇଗଲା ବୋଲି ଲେଖୁଛି। ସେ ବିରକ୍ତ ପ୍ରକାଶ କଲେ, ତାଙ୍କର ମୁଖ ପରିବର୍ତ୍ତନ ହେଇଗଲା, ଏମାନଙ୍କର ପ୍ରତି କ୍ରୋଧ କଲେ, ତାଙ୍କର ଦାସ ମାନଙ୍କୁ ସେ ଆହୁରି ଆଜ୍ଞା କଲେ ଯେ ଅଗ୍ନିକୁ ଆହୁରି 7 ଗୁଣ ପ୍ରଜ୍ୱଳିତ କରାଯାଉ ବୋଲି। ଅଗ୍ନିକୁ 7 ଗୁଣ ପ୍ରଜ୍ୱଳିତ କରାଗଲା। ଯେଉଁମାନେ ଏମାନଙ୍କୁ ଅଗ୍ନିରେ ନିକ୍ଷେପ କଲେ ସେଇମାନେ ହତ ହେଇଗଲେ ବୋଲି ଭାବରେ ଲେଖା ହେଇଛି। ମାତ୍ର ଯେଉଁମାନଙ୍କୁ ଅଗ୍ନିରେ ନିକ୍ଷେପ କରାଗଲା ସେଇମାନେ ଅଗ୍ନି ମଧ୍ୟରେ ମଧ୍ୟ ଆରାମ ଭାବରେ ଭ୍ରମଣ କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମସ୍ତ ବିଷୟ ନବକୁତନେସରକୁ ହତପ୍ରଭ କରୁଛି ଏବଂ ସେ ଅଗ୍ନିକୁଣ୍ଡ ନିକଟକୁ ଯାଇ ଚିତ୍କାର କରି ଡାକୁଅଛି, ହେ ସର୍ବପରିସ୍ଥ ପରମେଶ୍ୱରଙ୍କର ଦାସଗଣ। এই ସମ୍ବୋଧନକୁ ଧ୍ୟାନ କରନ୍ତୁ ଯେ କିଛି ସମୟ ପୂର୍ବରୁ ନିଜକୁ ରାଜା, ସର୍ବଶ୍ରେଷ୍ଠ ରାଜା, ବିଶ୍ୱବ୍ୟାପୀ ବଳିଷ୍ଠ ପରାକ୍ରମୀ ରାଜା ବୋଲି ଭାବୁଥିଲା, ସେ ପରମେଶ୍ୱରଙ୍କ ପରିଚୟ ପାଇନି। ପରମେଶ୍ୱର କିଏ ଜାଣିନାହିଁ, ଇସ୍ରାଏଲର ପରମେଶ୍ୱର କ'ଣ କରିପାରନ୍ତି ଜାଣିନାହିଁ। ସେଥିପାଇଁ ତ ସେ କହୁଥିଲା, ସଦରକ ମେଷକ ଅବେଦନେଗୋ କିଛି ସମୟ ପୂର୍ବରୁ ସେ କହିଥିଲା, ମୋର ହସ୍ତରୁ କ'ଣ ତୁମେ ଚିନ୍ତା କରୁଛ? ମୋର ହସ୍ତରୁ ତୁମକୁ କେଉଁ ଦେବତା ତୁମକୁ ଉଦ୍ଧାର କରିପାରିବ? ତାର ଅର୍ଥ କ'ଣ? ତାର ଅର୍ଥ ମୁଁ ସବୁଠାରୁ ଶକ୍ତିଶାଳୀ, ମୁଁ ସବୁଠାରୁ ବଳବାନ, ମୋ ଠାରୁ ଉଦ୍ଧାର କରିବା ପାଇଁ ତୁମର এই ଜଗତରେ କେହି ନାହାନ୍ତି। ଏ ପୃଥିବୀରେ ଏଭଳି କୌଣସି ରାଜା ନାହାନ୍ତି, ଏ ପୃଥିବୀରେ ଏଭଳି କୌଣସି ଦେବତା ନାହାନ୍ତି ଯେ ତୁମକୁ ମୋର ହସ୍ତରୁ ଉଦ୍ଧାର କରିପାରିବ। ତାର ଅର୍ଥ ସେ ଭାବୁଛି ଏ ସମସ୍ତ ପୃଥିବୀର ଦେବତା ମାନଙ୍କ ଠାରୁ, ରାଜା ମାନଙ୍କ ଠାରୁ ସେ ସର୍ବଶ୍ରେଷ୍ଠ ଅଟେ। ମାତ୍ର ଏଇଭଳି ଚିନ୍ତା ରଖିଥିବା ଗୋଟେ ଲୋକ ଅଗ୍ନିକୁଣ୍ଡ ନିକଟକୁ ଯାଇକରି ପରମେଶ୍ୱରଙ୍କୁ କିଭଳି ସମ୍ବୋଧନ କରୁଅଛି, ସେଇଟା ମହତ୍ୱପୂର୍ଣ୍ଣ ବିଷୟ ଅଟେ। ଅଗ୍ନିକୁଣ୍ଡ ନିକଟକୁ ଯାଇ ସେ ସମ୍ବୋଧନ କରୁଅଛି ପରମେଶ୍ୱରଙ୍କୁ କ'ଣ ବୋଲି ବୋଲେ, ହେ ପରାତ୍ପର ପରମେଶ୍ୱରଙ୍କର ଦାସଗଣ, ହେ ସର୍ବପରିସ୍ଥ ପରମେଶ୍ୱରଙ୍କର ଦାସ। ସର୍ବପରିସ୍ଥ ମାନେ এই ଜାଗାରେ ସେ କନଫ୍ୟୁଜ କରୁଛି ଯେ ତୁମେ ମୋର ମଧ୍ୟ ଉପରିସ୍ଥ ପ୍ରଭୁ ଅଟ, ମୋ ଠାରୁ ମଧ୍ୟ ତୁମେ ଶକ୍ତିଶାଳୀ ପ୍ରଭୁ ଅଟ, ମୋ ଠାରୁ ମଧ୍ୟ ତୁମେ ପରାକ୍ରମୀ ପ୍ରଭୁ ଅଟ, ମୋ ଠାରୁ ମଧ୍ୟ ତୁମେ ବଳବାନ ପ୍ରଭୁ ଅଟ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା କାହାଣୀ। ଆମେ ସମସ୍ତେ କାହାଣୀକୁ ଜାଣିଛୁ। ଆମେ ଜାଣୁ ଆମେ ଯେଉଁ ସମୟରେ ବର୍ତ୍ତମାନ ବସବାସ କରୁଅଛୁ, ଏହା ଏକ କଠିନ ସମୟ ଅଟେ। ପ୍ରକାଶ୍ୟ ବିଷୟରେ ସୁସମାଚାର ପ୍ରଚାର କରିବା, କୋଉଠି ସ୍ୱାଧୀନତାର ସହିତ ଯଦ୍ୟପି ସାମ୍ବିଧାନିକ ଅଧିକାର ଅଛି, ଆମେ ଏଭଳି ଏକ ଦେଶରେ ବସବାସ କରୁଅଛୁ, ଆମର ସାମ୍ବିଧାନିକ ଅଧିକାର ଥିବା ସତ୍ତ୍ୱେ ମଧ୍ୟ ସୁସମାଚାର ସମ୍ବନ୍ଧରେ ଆମେମାନେ ବଡ଼ କଷ୍ଟରେ ସମକ୍ଷେପଣ କରୁଅଛୁ। ଆପଣ ପ୍ରଭୁଙ୍କର ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ, ଖଣ୍ଡେ ସୁସମାଚାର ପତ୍ରିକା ଦେବା ପାଇଁ, ଖଣ୍ଡେ ବାଇବଲ କାହାକୁ ବାଣ୍ଟିବା ପାଇଁ ଆମମାନେ ବଡ଼ ବିପଦ ପରିସ୍ଥିତିରେ ଅଛୁ। ପ୍ରତିଦିନ ଆମର ଦେଶରେ ବର୍ତ୍ତମାନ କୋଉଠି ନା କୋଉଠି ଖ୍ରୀଷ୍ଟାଶ୍ରିତ ଲୋକମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି, ପ୍ରଭୁଙ୍କୁ ଗ୍ରହଣ କରୁଥିବା ଲୋକମାନଙ୍କ ପ୍ରତି ଉପଦ୍ରବ ବୃଦ୍ଧି ପାଉଅଛି। ବର୍ତ୍ତମାନ ଖ୍ରୀଷ୍ଟମାସ ସିଜନ, କୋଉଠି ନା କୋଉଠି ଡିସେମ୍ବର ମାସର ଆରମ୍ଭରୁ ଆମେ ସମସ୍ତେ ଖ୍ରୀଷ୍ଟମାସ ପାଇଁ ପ୍ରିପେୟାର ହେଉଅଛୁ। ଆମେ ଯେତେ ଜୋରରେ ଖ୍ରୀଷ୍ଟମାସରେ ପ୍ରିପେୟାର ହେଉଅଛୁ, ମନ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି, ଆମେ ଓପେନ୍ ପ୍ରୋଗ୍ରାମ କଲା ବେଳକୁ କ'ଣ ସମସ୍ୟା ନାହିଁ ତ? ଆମର ଓପେନ୍ ପ୍ରୋଗ୍ରାମ ପାଇଁ କ'ଣ ଅସୁବିଧା ନାହିଁ ତ? ଆପଣ ଜାଣିଛନ୍ତି ବିଗତ ମାସରେ ରାଉରକେଲାରେ ଗୋଟେ ବଡ଼ ସଭା ହେବାର କଥା, ଗଭର୍ଣ୍ଣମେଣ୍ଟ ସବୁ ପରମିଶନ ଦେଇକରି ଲାଷ୍ଟ ମୋମେଣ୍ଟରେ ସବୁ ପରମିଶନ ୱିଡ୍ର କରିଦେଲେ। ଗଜପତିରେ ଗୋଟେ ବଡ଼ ସଭା 3 ଦିନର ପରମିଶନ ଦେଇକରି ଗୋଟେ ଦିନରେ ମିଟିଂକୁ କ୍ଲୋଜ କରିଦେଲେ।
এইଭଳି ପରିସ୍ଥିତିରେ ଆମମାନେ ଅଛୁ। ମାତ୍ର ଆମର ପରିସ୍ଥିତି ଯାହା ହଉନା କାହିଁକି ଆମର ପରମେଶ୍ୱର ସର୍ବପରିସ୍ଥିତ ପରମେଶ୍ୱର ଅଟନ୍ତି ଏବଂ ଆମ୍ଭେମାନେ ତାହାଙ୍କର ପୁତ୍ର କନ୍ୟା ଅଟୁ। ଏହା ଜଗତକୁ ଜ୍ଞାତ କରାଇବାର ଉପଯୁକ୍ତ ସମୟ ମଧ୍ୟ ଏହା ଅଟେ। ପ୍ରେଜ୍ ଦ ଲର୍ଡ। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଆମ୍ଭମାନଙ୍କର ପ୍ରାର୍ଥନା ଆମମାନେ ପ୍ରଭୁରେ ବୃଦ୍ଧି ପାଉଅଛୁ। ଆମେ ପ୍ରତି ପ୍ରଭାତରେ ପ୍ରଭୁଙ୍କର ଏଇ ସୁନ୍ଦର ଆର୍ଲି ମର୍ଣ୍ଣିଂ ଆମେ ପ୍ରାର୍ଥନା ଦଳର ନା ଆମେ ସୁନ୍ଦର ନାଁ ଦେଇଅଛୁ, ପ୍ରଭାତ କାଳୀନ ପ୍ରାର୍ଥନା ଦଳ, ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ। ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପର ବିଶେଷତା ମଧ୍ୟରେ ମଧ୍ୟ ଅନେକ ବିଶେଷତା ଆମେ ଜାଣିଛୁ ଯେ ବିଗତ ଦିନମାନଙ୍କରେ ଆମର ପ୍ରାର୍ଥନାରେ ଆମେ ଅନେକ ଉତ୍ତର ପରମେଶ୍ୱରଙ୍କ ଠାରୁ ପାଇଅଛୁ। ଯେକୌଣସି ବିଷୟରେ ଆମେ ପ୍ରାର୍ଥନା କରିଅଛୁ, ପ୍ରଭୁ ଆଶ୍ଚର୍ଯ୍ୟ ବିଷୟରେ କାର୍ଯ୍ୟ କରିଅଛନ୍ତି। ଆମେ ଆଜି କ'ଣ ପାଇଁ ପ୍ରଭୁଙ୍କ ସହିତ ବୃଦ୍ଧି ପାଉଛୁ କି? କାରଣ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଅଛନ୍ତି। ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ମୁଁ ଗତ 4-5 ଦିନ ତଳେ ମୁଁ ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ ବିଷୟରେ ହଠାତ୍ ପ୍ରଭୁଙ୍କର ଭିତରେ ଗୋଟେ ଧାରଣା ଦେଲେ। ମୁଁ ଚିନ୍ତା କରୁଥିଲି, ମୁଁ ଆଶ୍ଚର୍ଯ୍ୟ ଭାବରେ ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ ର ସଦସ୍ୟମାନଙ୍କର ବିଷୟରେ ଚିନ୍ତା କରୁ କରୁ ପ୍ରଭୁ ମୋତେ ଗୋଟେ ବିଷୟ ପ୍ରକାଶ କରୁଥିଲେ ଯେ ବାସ୍ତବରେ ଅଦ୍ଭୁତ ଭାବରେ ପ୍ରଭୁ ଲୋକମାନଙ୍କୁ ଏଇ ପ୍ରାର୍ଥନା ଦଳ ଦ୍ୱାରା ବୃଦ୍ଧି କରିଅଛନ୍ତି। ସେମାନଙ୍କ ଲିଡରସିପ୍ କ୍ୟାପାବିଲିଟିକୁ ବୃଦ୍ଧି କରିଅଛନ୍ତି। ସେମାନଙ୍କ ସ୍ପିକିଂ କ୍ୟାପାବିଲିଟିକୁ ବୃଦ୍ଧି କରିଅଛନ୍ତି। ଆମମାନଙ୍କର ପ୍ରାର୍ଥନା କରିବାର କ୍ୟାପାବିଲିଟିକୁ ପ୍ରଭୁ ବୃଦ୍ଧି କରିଅଛନ୍ତି। ଆମମାନଙ୍କର ପ୍ରଭୁଙ୍କର ଉପରେ ଭରସା କରିବାର କ୍ୟାପାବିଲିଟିକୁ ପ୍ରଭୁ ବୃଦ୍ଧି କରିଅଛନ୍ତି। ଆମମାନଙ୍କର ପ୍ରଭୁ ଯେ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି, ଏହା ଏହି ପ୍ରାର୍ଥନା ଦଳ ଦ୍ୱାରା ପ୍ରମାଣିତ କରିଅଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଯଦି ଆମମାନଙ୍କର ଜୀବନରେ ପ୍ରତିକୂଳ ପରିସ୍ଥିତି ଆସେ, ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ନ ଆସେ, ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ ହେଁ ତା କୌଣସି ପ୍ରକାର ଉତ୍ତର ନ ଦିଅନ୍ତି, ଏହିପରି ସମୟରେ ଆମମାନେ କେବେ ପରମେଶ୍ୱରଙ୍କୁ ପ୍ରେମ କରିବାର ବିଷୟରେ ଅବଗତ ଅଟୁକେ ବା ପରମେଶ୍ୱରଙ୍କ ସହିତ ବ୍ୟବସ୍ଥାରେ ତାଙ୍କର ଆଜ୍ଞା ପାଳନ କରିବାରେ ସମର୍ପିତ ମନୋଭାବ ପ୍ରକାଶ କରିବା କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସଦରକ ମେଷକ ଅବେଦନଗୋ ବିଷୟରେ ଚିନ୍ତା କରେ। ଏମାନେ ଯଦି ଏଇଭଳି ବ୍ୟବସ୍ଥା ପୂର୍ବରୁ ପାଳନ କରିଥାନ୍ତେ, ହେଇଥାଇପାରେ ପରମେଶ୍ୱର ଏମାନଙ୍କୁ ବନ୍ଦିତ୍ୱରେ ପଠେଇ ନଥାନ୍ତେ, ନଫୁତନିସର ହସ୍ତରେ ସମର୍ପଣ କରିନଥାନ୍ତେ। ମାତ୍ର ଯାହା ବି ହଉ, ଏମାନେ ବନ୍ଦିତ୍ୱରେ ଥାନ୍ତୁ, ଯେକୌଣସି ଅବସ୍ଥାରେ ଥାନ୍ତୁ, ଦାନିଏଲଙ୍କ ବିଷୟରେ ପ୍ରଥମ ଅଧ୍ୟାୟରେ ହିଁ ଲେଖାଯାଇଅଛି। ଆପଣମାନେ ଜାଣିଛନ୍ତି, ପ୍ରଥମରୁ ତ ଏମାନେ ରାଜାଙ୍କର ଖାଦ୍ୟକୁ ଅଗ୍ରାହ୍ୟ କଲେ। ରାଜାଙ୍କର ଖାଦ୍ୟପାନ ଦ୍ୱାରା ନିଜକୁ ଅଶୁଚି କରିବା ନିମନ୍ତେ ସେମାନେ ଦୃଢ଼ ସଂକଳ୍ପ ନେଲେ, ଅଶୁଚି କରିବୁ ନାହିଁ ଆମେ ଆପଣଙ୍କୁ, ରାଜକୀୟ ଖାଦ୍ୟରେ ଆମେ କୌଣସି ପ୍ରକାର ନିଜକୁ ଅଶୁଚି କରିବୁ ନାହିଁ ବୋଲି ସେମାନେ ଦୃଢ଼ ସଂକଳ୍ପର ସହିତ ସେ ଖାଦ୍ୟକୁ ଏଭଏଡ୍ କଲେ। ମଧ୍ୟ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କଲେ। ସେମାନେ ସାଧା ଶାଗ ଏବଂ ଭାତ ଖାଇବାର ଦ୍ୱାରା ମଧ୍ୟ ସେ ସମସ୍ତଙ୍କ ଲୋକମାନଙ୍କର ମଧ୍ୟରୁ ଅଧିକ ଶକ୍ତିଶାଳୀ ଏବଂ ଅଧିକ ସୁନ୍ଦର ଦେଖାଗଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ପ୍ରାତଃ ସମୟରେ এই ବିଷୟ ପ୍ରକାଶ କରେ। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଦଣ୍ଡ ଦେବା ନିମନ୍ତେ ନବୁକଦ୍ନେସର ହସ୍ତରେ ସମର୍ପଣ କଲେ। ତଥାପି ପ୍ରଭୁ ସେମାନଙ୍କୁ ଛାଡ଼ି ନାହାନ୍ତି। ସଦରକ ମେଷକ ଅବେଦନଗୋ ରାଜା ସମ୍ମୁଖରେ କହୁଅଛନ୍ତି, ଏ ସମ୍ବନ୍ଧରେ ତୁମର ସହିତ କଥା ଲାଗିବାର ଉପଯୁକ୍ତ ବୋଲି ଆମେ ମଣୁନାହୁଁ। ତାର ତଳ ପଦରେ ସେମାନେ କହନ୍ତି, ତଥାପି ହେ ମହାରାଜ, ଆମ୍ଭେ ଜାଣୁ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ସେ ପରମେଶ୍ୱର ଆମମାନଙ୍କୁ ଆପଣଙ୍କର ହସ୍ତରୁ ରକ୍ଷା କରିବା ନିମନ୍ତେ ସକ୍ଷମ ଅଟନ୍ତି। ମାତ୍ର ଯଦି ନ କରନ୍ତି, ତେବେ ମଧ୍ୟ ଆମ୍ଭେ କୌଣସି ପ୍ରକାର ତୁମର ମୂର୍ତ୍ତି ସମ୍ମୁଖରେ ଦଣ୍ଡାମାନ ବା ପ୍ରଣାମ କରିବୁ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତିକୂଳ ପରିସ୍ଥିତିରେ ଛିଡ଼ା ହେଲା ବେଳକୁ ପରମେଶ୍ୱରଙ୍କ ପ୍ରତି ଏଇଭଳି ସମର୍ପଣ
এইଭଳି ମନୋଭାବ କେବେ ପ୍ରକାଶନ କରିଅଛୁ କି ଆମମାନଙ୍କ ଜୀବନରେ? ମୁଁ ବିଶ୍ୱାସ କରେ ପ୍ରଭୁ ଆମେ ସମସ୍ତେ এইଭଳି ମାର୍ଗ ଦେଇ ଯାଇଅଛୁ। ସଦରକ ମେଶକ ଅବେଦନେଗୋକୁ ପ୍ରଭୁ ଯେଉଁ ମାର୍ଗରେ ନେଲେ, ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଯେଉଁ ମାର୍ଗରେ ନେଲେ, ଆମେ ସମସ୍ତେ এইଭଳି ମାର୍ଗରେ ଯାଇଅଛୁ। এইଭଳି କଠିନତାର ଜୀବନ ମଧ୍ୟରେ ଯାଇଅଛୁ। ଆମେ ଭିନ୍ନ ଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଅଛୁ। କିଏ ସରକାରୀ ଚାକିରି କରୁଅଛି, କିଏ ସରକାରୀ ଚାକିରି କରୁଥିଲା ବେଳକୁ 10 ଜଣ ବିଜାତୀୟ ଲୋକମାନଙ୍କର ମଧ୍ୟରେ ଅଛି। ଏମାନଙ୍କର ଜୀବନ ଯେଭଳି ଗୋଟେ ପ୍ରଭୁଙ୍କର ବ୍ୟବସ୍ଥା ପ୍ରତି ବା ପ୍ରଭୁଙ୍କର ପ୍ରତି କୌଣସି ପ୍ରକାର ଏମାନେ କମ୍ପ୍ରମାଇଜ କରିବା ନିମନ୍ତେ, କୌଣସି ବିଷୟରେ କମ୍ପ୍ରମାଇଜ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ ନାହିଁ। ସେମାନେ ଜାଣୁଛନ୍ତି ସେମାନଙ୍କର ପରମେଶ୍ୱର ସ୍ୱଗୌରବରେ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତେ। ସେ ଆପଣା ଗୌରବ କାହାକୁ ଦେବେ ନାହିଁ। ଆଉ ପରମେଶ୍ୱର କହିଅଛନ୍ତି ତାହାଙ୍କୁ ଛଡ଼ା ଆଉ କାହାକୁ ଈଶ୍ୱର ବୋଲି ସେମାନେ ମାନିବେ ନାହିଁ, କାହାକୁ ପ୍ରଣାମ କରିବେ ନାହିଁ। ମୋର ପ୍ରିୟ ପ୍ରଭୁ ଲୋକମାନେ ଆମମାନେ ଭିନ୍ନ ଭିନ୍ନ ସେକ୍ଟରରେ କାର୍ଯ୍ୟ କରୁଥିଲା ବେଳକୁ ଆମର ଉଚ୍ଚାଧିକାରୀ ମାନଙ୍କ ନିକଟରେ ଆମମାନଙ୍କର ବିଶ୍ୱାସର ବିଷୟ ଯେତେବେଳେ ଆସେ, ଆମେ କିଭଳି ନିଜକୁ ପ୍ରକାଶ କରିଥାଉ, କିଭଳି ଆପଣ ବିଶ୍ୱାସ ମତ ସମ୍ବନ୍ଧରେ ଆମମାନେ ଛିଡ଼ା ହେଇଥାଉ, କୋଉଭଳି ଆମେ ଆପଣା ବିଶ୍ୱାସର ଘୋଷଣା କରିଥାଉ, ତାହା ପ୍ରକାଶ କରେ ଆମ୍ଭମାନଙ୍କର ପରମେଶ୍ୱର କେତେ ମହାନ ଅଟନ୍ତି। And actually this is the real Christmas message ବୋଲି କରି ଯଦି ମୁଁ କହିବି କୌଣସି ଅତ୍ୟୁକ୍ତି ହେବ ନାହିଁ। ଖ୍ରୀଷ୍ଟମାସ ଏଇ ରାଜ୍ୟକ୍ରମେ এই ନଫୁତ ନିସର୍ଗ ରାଜ୍ୟ ଠାରୁ ଆରମ୍ଭ ହୋଇକରି ଖ୍ରୀଷ୍ଟମାସ ପର୍ଯ୍ୟନ୍ତ এই ମେସେଜ ଯାଇଛି। ଖ୍ରୀଷ୍ଟମାସ ସମୟରେ ୟାଠାରୁ ଆଉ ଯୋଡ଼େ କ୍ରୁର ରାଜାଙ୍କର ହସ୍ତରେ ଇସ୍ରାଏଲ ଲୋକମାନେ ଶାସିତ ହେଉଅଛନ୍ତି। ରୋମିଓ ରାଜା ସେତେବେଳେ ଅଛନ୍ତି। ଆଉ ଇତିହାସ ସାକ୍ଷୀ ଯିହୁଦୀ ଲୋକମାନଙ୍କର ଉପରେ ଯଦି କିଏ କ୍ରୁର ଭାବରେ ଅଧିକ ଶାସନ କରିଛି ତାହା ରୋମିଓ ଶାସକ ମାନେ ଅଟନ୍ତି। ଇସ୍ରାଏଲ ଲୋକମାନଙ୍କର ଉପରେ କିଏ ଯଦି କଠିନ ଶାସନ କରିଛି, ଅତି କ୍ରୁର ଶାସନ କରିଅଛି, ତାହା ଇସ୍ରାଏଲ ରାଜା ମାନେ ରୋମିଓ ରାଜା ମାନେ ଅଟନ୍ତି। ଏ ରୋମିଓ ରାଜା ମାନଙ୍କର ସମୟରେ ହିଁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ମାତ୍ର ମୁଁ ଆଜି ଆପଣଙ୍କୁ କହିବା ନିମନ୍ତେ ଚାହେଁ, এই ଯୋଉ ରାଜ୍ୟ ନବୁକଦ୍ ନିସର୍ଗ ଠାରୁ ଆରମ୍ଭ ହେଲା, ଯୀଶୁଙ୍କର ଜନ୍ମ ପର୍ଯ୍ୟନ୍ତ ଆସିଲା, ନବୁକଦ୍ ରାଜା ଦାନିଏଲକୁ କିଭଳି ଆପଣ ବ୍ୟବହାର କଲେ, କିଭଳି ଆପଣ ବିଶ୍ୱାସରେ ସମର୍ପିତ ହେଲେ, ରାଜାଙ୍କର ସମ୍ମୁଖରେ ସଦରକ ମେଶକ ଅବେଦନେଗୋ କିଭଳି ବ୍ୟବହାର କଲେ, କିଭଳି ଆପଣ ବିଶ୍ୱାସ ସପକ୍ଷରେ ଛିଡ଼ା ହେଲେ। ଆଜି ସମୟ ଯେତେ କଠିନ ହଉନା କାହିଁକି, ଆଜି ସମୟ ଯେତେ ବି ପ୍ରତିକୂଳ ହଉନା କାହିଁକି, ଆମେ ଯଦି ଆପଣ ବିଶ୍ୱାସରେ ସ୍ଥିର ହେବା, ଆମେ ଯଦି ଆପଣ ପରମେଶ୍ୱରଙ୍କ ଠାରେ ନିର୍ଭର କରିବାରେ ବୃଦ୍ଧି ପାଇବା, କୌଣସି ମାଂସ ଉପରେ ନୁହେଁ କି କୌଣସି ବଳ ଉପରେ ନୁହେଁ କି ମିଶନ ଉପରେ ନୁହେଁ, ଆମେ ଯଦି ସଦାପ୍ରଭୁଙ୍କର ଉପରେ ନିର୍ଭର କରିବା, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କ ଠାରୁ ତାଙ୍କର ନାମକୁ ଉଚ୍ଚରୁ ଉଚ୍ଚରେ ସ୍ଥାପନ କରିବା ନିମନ୍ତେ ସେ ସକ୍ଷମ ପରମେଶ୍ୱର ଅଟନ୍ତି। କେବଳ ଆବଶ୍ୟକ ଅଟେ ଯେତେବେଳେ ଆମଙ୍କର ପ୍ରାର୍ଥନା ଶୁଣା ଯାଉନାହିଁ ଭଳି ଆମକୁ ଲାଗୁଅଛି, ଯେତେବେଳେ ଆମେ କୌଣସି ଉତ୍ତର ପରମେଶ୍ୱର ଠାରୁ ପାଉନାହୁଁ ପରି ଲାଗୁଅଛି, ଯେତେବେଳେ ପ୍ରତିକୂଳ ପରିସ୍ଥିତି ଅଛି, ସେହି ସମୟରେ ଆପଣ ବିଶ୍ୱାସରେ କମ୍ପ୍ରମାଇଜ କରିବାର ସ୍ଥିତି ନ ଆସୁ। ବିଶ୍ୱାସୀର ଜୀବନ ଅନେକ ସମୟରେ ବିଶ୍ୱାସରେ ଅନେକ ବିଷୟକୁ ଆମେ ମିଶ୍ରଣ କରିଦେଉ। ଆମେ ଚିନ୍ତା କରୁ ସାଧାରଣ ବିଷୟ, ଛୋଟ ବିଷୟ, କିଛି ହେବ ନାହିଁ। ମୁଁ ପ୍ରଭୁଙ୍କୁ ଗ୍ରହଣ କରିଥିବାର ଗୋଟେ ଲୋକ,
कौन कौन कार्य मत कर आवश्यक, कौन कौन कार्य मु निजक पृथक कर आवश्यक, ये विषय मैंने आम मैंने अनेक समय कंप्रोमाइज करू। आम कंप्रोमाइज करुवार सकाशु आम मान जीवन रे ख्रीष्ट जो गौरवर सहित प्रकाशित होबार कथा ताहा ही पारे ना। एवरी पुस्तक 12 अध्याय को जदि आपण माने अध्ययन करिबा गोटे सुंदर कथा प्रभु यीशु कृष्ण विषय से लिखाई। आपण एवरी पुस्तक कहानी सब जानी छथि। एवरी पुस्तक रे प्रभु किभली पिता निकट में प्रार्थना करुअछन्ते। एई भली संकट समय थिला बेल को 5 अध्याय लिखा जाए 7 पद रे जे ताहांको मृत्यु रक्षा करने को समर्थ ताहांको निकट में से अपना पार्थिव जीवन रे थिबा समय प्रबल आर्तनाद और अश्रु सहकार प्रार्थना और विनती उत्सर्ग करथिले। प्रभु यीशु पिता निकट में किभली प्रार्थना करथिले बोली पढ़िलु। अश्रु सहकार प्रबल आर्तनाद रे, मात्र तार उत्तर पाइले कि उत्तर पाइले ना, उत्तर पाइले ना। तल पद लिखा जाए से पुत्र हेले हैं दुख भोग द्वारा आज्ञा बहता शिक्षा कले। इस्राएल लोक माने आज्ञा बहता सकाशु अनाज्ञा बहता सकाशु ही ए माने अन्य एक राजार मध्य हस्त रे समर्पित होते। आम जीवन रे अनाज्ञा बहता सकाशु ही आम्भे माने अनेक समय विभिन्न प्रकार समस्या रे कष्ट मध्य आसी था। अनेक समय आम धार्मिकता सब आम मान समस्या पड़ी था। से भली समय आम कौन करूँ। प्रभु यीशु ख्रीष्ट विषय 12 अध्याय 2 पदरे गोटे सुंदर विषय लिखा जाए। से लिखा जाए से आपण सम्मुखस्थ आनंद निमंते अपमान तुच्छ ज्ञान करे। अपना सम्मुखस्थ आनंद, सम्मुखस्थ बोले आम कौन बुझुछु लिटराली जदि आम बुझीबा सम्मुखस्थ बोले जोड़ा हम सामने अच्छे। यीशुर कनसेप्ट कौन ये लिखा है ए कनसेप्ट को जदि आम पढ़ा आम समस्ते जानू जे तांकर सम्मुख में मृत्यु अच्छी से प्रार्थना करुछन्ते पिता निकट में। से बगीचार कहते हे पिता जदि हो पारे पानपात्र मोटू दूर कर, मात्र मोर नुहे तुमर इच्छा सफल हो। प्रबल आर्तनादर सहित से एभली प्रार्थना करुछन्ते जे तांकर झाड़ रक्त टोपा पर बाहर। एटा को केबे आपण माने चिंता करिवे झाड़ रक्त हो जीवाटा केते बेले झाड़ रक्त हुए। केबे थोड़े गूगल करंतु कि ए विषय अध्ययन करबा पई चेष्टा करंतु। जेते बाइबल विशारद माने कहंती बा बड़ बड़ ज्ञानी माने कहंती जेते बेले जने मनुष्य प्रबल भाव रे अवसाद मध्य को पळे जाए से समय ए भली अवस्था सृष्टि हुए। प्रबल अवसाद मध्य को प्रबल डेस्परेशन मध्य को जेते बेले जने पळे जाए हेले यीशु एते प्रबल अवसाद मध्य को काहे की गले बिकॉज ऑफ यू एंड मी। तथापि अपना विश्वास रे से कौन से प्रकार कंप्रोमाइज कले ना। शैतान को कहले शैतान कौन कहला आमे जानी छु यीशुंकर सेवार प्रारंभिक समय जेते परीक्षा कला मंदिर शिखर को नहीं करी समग्र जगतर शोभा देखई करे यीशु को कहला तुम्हें आम मान को गोटे प्रणाम कर आमे समस्त तुमको दे देबु। ए जगत नेबा पई यीशु आसीथिले मात्र प्रणाम करी करे नुहे अपना विश्वास रो पराकाष्ठ द्वारा शैतान को पराजित करी करे नेबा पई शैतान को पराजित कले एवं ताठारु से चाबी ताठारु से स्वर्गर कुंजी ए पृथ्वीर कुंजी से प्रकाश्य रे शैतान को पराजित करी करे आनिले प्राप्त हेले।
मोर प्रिय प्रभु लोक मैंने सम्मुखस्थ आनंद आनंद देखा जाऊ नहीं मात्र आनंद पाइबा निमंते निजको अपमान मध्य नौछंती मु कहबी आपण जो सेक्टर रे भी थांतु आपण जोठी भी कार्य करंतु आपण सहित कार्यकारी माने आपण विश्वास मत को ग्रहण करंतु कि न करंतु आपण प्रभु को ग्रहण करंतु कि न करंतु मात्र आपण विश्वास यदि प्रभु सहित अटल अछि आपण विश्वास यदि प्रभु सहित दृढ़ अच्छे स्थिर अच्छे ट्रस्ट में सेमानकर मस्तक एवं आपण मान आम मानकर प्रभु हेबे सेमानकर मस्तक आम मानकर प्रभु निकट रे निश्चित रूप रे बो डाउन हेबो सेमानकर मस्तक अवनत हेबो मोर प्रिय प्रभु लोक माने प्रभु आम को अनुग्रह करंतु जेते बेले आमे प्रतिकूल परिस्थिति मध्य दे जाऊ दृढ़तार सहित अपना विश्वास रे छिड़ा हेबा पाए प्रभु आम को अनुग्रह करंतु सदरक महेश अबेदनगो को अपना विश्वास रु अपना परमेश्वर ठारू समर्पित विश्वास रे माने कौनसी प्रकार सालिस कले नाही जद्वारा जने विजातीय राजा जने निजको जने सर्वशक्तिमान जने निजको जने जे शक्तिशाली राजा बोली भाबुतिले से आसी परमेश्वर को कहउछन्ती हे सर्वपरिस्थ परमेश्वरंकर दासगण हे सर्वपरिस्थ परमेश्वरंकर दासगण तुम माने बाहर आस मोर प्रिय प्रभु लोक माने आममानकर विश्वास एई भली आममानकर महान परमेश्वर को ए जगत रे प्रकाश करू एवं क्रिसमस रो गोटे बेस्ट मेसेज आममानकर विश्वास लोक मान निकट रे आममानकर परमेश्वर को घोषणा करू हो ही से केवल गोटे सान पिला नुहंते से गोटे सान बालक नुहंते जहाँकर आम उपासना करूछु जहाँ को आम क्रिसमस सेलिब्रेट करूछु इज नॉट एट माने बेबी से गोटे गुहाल कुंडर जन्म ग्रहण करथिबा गोटे छोट पिला नुहंते बट इज द किंग से अनंत कालीन राजा अटंते से अद्भुत अटंते से पराक्रमी अटंते से सर्वशक्तिमान अटंते एभଳି परमेश्वर आम उपासना करूछु एभଳି परमेश्वर आम सेवा करूछु आमनकर विश्वास लोक मान निकट रे यह प्रकाश करू प्रभु आम समस्त को आशीर्वाद करंतु आमेन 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 बहुत बहुत धन्यवाद।